ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଦେଖନ୍ତୁ ଆମ ଗାଁକୁ କାଳବୈଶାଖୀ ବର୍ଷା ଉଠାଇ ଆସିଲାଣି। ଦେଖନ୍ତୁ ଗୋରୁମାନେ ଚରୁଛନ୍ତି କେତେ ସୁନ୍ଦର ଭାବେ। ଗାଁର ସ୍କୁଲ ଦେଖନ୍ତୁ। ଆମେ ଆମ ମଠ ଆମ ବିଲକୁ ଟିକେ ଆସିଛେ ବୁଲିବାକୁ। ବର୍ଷା ଆସିଲାଣି ତ ସେଥିପାଇଁ। ମଠ ଦେଖନ୍ତୁ ଯେଉଁଠି ବାବାମାନେ ରୁହନ୍ତି। ଆମର ତ ଏଠି ବାବା ରୁହନ୍ତି। ଚନ୍ଦନ ପୂର୍ଣ୍ଣିମା ବହୁତ ଭଲରେ ହୁଏ। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି କାଳବୈଶାଖୀ ବର୍ଷା ଉଠାଇ ଆସିଲାଣି ବୋଲି। ଆପଣଙ୍କ ଗାଁରେ କାଳବୈଶାଖୀ ବର୍ଷା ଆସିଲାଣି କି ନାହିଁ କମେଣ୍ଟରେ କହିବେ ତ। ଏହି ଗରମ ଦିନିଆ ବର୍ଷା ହେଲେ ଟିକେ ଶାନ୍ତି ମିଳିଥାଏ। ଦେଖନ୍ତୁ ମୋ ଜେଜେମା ମୋ ମାଆ କିଛି କାମ କରୁଛି।